ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସିଯାଇଛି ସୁଭଦ୍ରାର ପଞ୍ଚମ କିସ୍ତି। ଦିନ 12ଟା ସୁଦ୍ଧା ଆସିଯାଇଛି। ଯେମିତିକି ଆମେ ପୂର୍ବ ଭିଡ଼ିଓରେ କହିଥିଲେ, 12ଟା ସୁଦ୍ଧା ବହୁତ ଜଣଙ୍କର ଟଙ୍କା ଆସିଯାଇଛି। ନୟାଗଡ଼ରୁ ପଞ୍ଚମ କିସ୍ତି ପ୍ରଦାନ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 1 କୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଖାତାରେ ଆସିଯାଇଛି ସୁଭଦ୍ରାର ପଞ୍ଚମ କିସ୍ତି। ଏବେ ଯଦି ଆପଣଙ୍କ ଆକାଉଣ୍ଟଟିରେ ସୁଭଦ୍ରା ଟଙ୍କାଟି ଏପର୍ଯ୍ୟନ୍ତ ଆସିନାହିଁ, ତାହେଲେ ଆପଣମାନେ କ'ଣ କରିବେ ତାହା ଜାଣନ୍ତୁ। ଫାଷ୍ଟ ତ ଆପଣମାନେ 24ରୁ 48 ଘଣ୍ଟା ୱେଟ୍ କରିବାକୁ ପଡ଼ିବ, ଠିକ୍ ଅଛି? କାହିଁକିନା ମୁଁ ଅଲରେଡ଼ି କହିସାରିଛି, କିଛି ବି ବ୍ୟାଙ୍କର ସମସ୍ୟା ଥାଇପାରେ, ନହେଲେ ବ୍ୟାଙ୍କର ସର୍ଭିସ୍ ଯୋଗୁଁ ଟିକେ ଲେଟ୍ ବି ହେଇପାରେ। ଏଥିପାଇଁ ମୁଁ କହୁଛି, 24ରୁ 48 ଘଣ୍ଟା ପରେ ଆପଣ ବ୍ୟାଙ୍କରେ ଯାଞ୍ଚ କରନ୍ତୁ ଏବଂ ତାପରେ ସୁଭଦ୍ରା ପୋର୍ଟାଲକୁ ଯାଇ ସ୍ଥିତି ଯାଞ୍ଚ କରିବା ସହିତ ଅଭିଯୋଗ ମଧ୍ୟ ଆପଣ କରିପାରିବେ। ଫାଷ୍ଟ ଫାଷ୍ଟ ଆପଣ କ'ଣ କରିବେ? ଫାଷ୍ଟ ଷ୍ଟେପ୍ଟି ମୁଁ କହୁଛି, ଷ୍ଟେଟସ୍କୁ ଯାଞ୍ଚ କରିବେ, ଷ୍ଟେଟସ୍ଟି କ'ଣ ଦେଖାଉଛି। ତାପରେ ଯିବେ ସୁଭଦ୍ରା ପୋର୍ଟାଲକୁ। ସୁଭଦ୍ରା ପୋର୍ଟାଲରେ ଯେମିତି ଆମେ ଏବେ ପଳେଇ ଆସିଛେ, ସେବେ ଆମେ ଦେଖିପାରିବେ, ଏଇଠି ଆପଣ ଦୁଇଟି ଜିନିଷ ଦେଖିପାରୁଥିବେ, ଗୋଟେ ଅଧିକାରିକ ଲଗ୍ଇନ୍ ଆଉ ଗୋଟେ ଆବେଦନ ସ୍ଥିତି। ଆମର ଏଇଠି କାମ ହେଉଛି ଆବେଦନ ସ୍ଥିତିରେ। ତ ଆପଣ ଏଇଠି ଆବେଦନ ସ୍ଥିତି ବି ଆପଣଙ୍କର ଯାଞ୍ଚ କରିପାରିବେ। କ'ଣ ଏଇଠି ଦେଖିପାରୁଥିବେ, ଆପଣଙ୍କର ଆଧାର ନମ୍ବରଟି ଏଇଠି ଆପଣ ଆଡ଼୍ କରିକିରି, ଓଟିପି ଜେନେରେଟ୍ କରିକିରି, ଲଗ୍ଇନ୍ କରିକି ଆପଣଙ୍କର ଷ୍ଟେଟସ୍ଟିକୁ ଯାଞ୍ଚ କରିପାରିବେ। ଏଠି ଦେଖିଲା ପରେ ଆପଣମାନେ ଯିବେ ପେମେଣ୍ଟ ସ୍ଥିତି। ପେମେଣ୍ଟ ସ୍ଥିତି ବି ଦେଖିପାରିବେ, ଡିସବର୍ସ କି ପେଣ୍ଡିଂରେ ଅଛି କି କେଉଁଥିରେ ବି, ଠିକ୍ ଅଛି? ତାପରେ ଆଉ ଗୋଟେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଡିବିଟି ଚେକ୍ କରିବା। ଯଦି ଆପଣ ଡିବିଟି ଚେକ୍ କରିବା ଜାଣିନାହାନ୍ତି, ମୁଁ I button ଉପରେ ଦେଇଦେବି ଆପଣଙ୍କୁ, ଆପଣ ଭିଡ଼ିଓଟି ଯେମିତି ହେଲେ ଦେଖିବେ। ତାପରେ ଆପଣ ଡିବିଟି ଚେକ୍ କରନ୍ତୁ, ମାନେ ଆପଣଙ୍କର ଆଧାର ସହିତ ବ୍ୟାଙ୍କଟି ଯୋଡ଼ା ହେଇକି ଅଛି କି ନାହିଁ। ଆଉ ଯଦି ନାହିଁ, ତାହେଲେ ଆପଣଙ୍କୁ ସକ୍ରିୟ କରିବାକୁ ପଡ଼ିବ। ଆଉ ଆପଣଙ୍କର ଇଭିନ୍ ଏଇ ସ୍ଥିତି ଯେତେବେଳେ ଯାଞ୍ଚ କରିବେ ନା, ତଳେ ଦେଖେଇଦେବ ବ୍ୟାଙ୍କର ଷ୍ଟେଟସ୍ଟି, ମାନେ ଆପଣଙ୍କର ସ୍ଥିତିଟି ଆକ୍ଟିଭ୍ ଅଛି କି ନାହିଁ, ମାନେ ଆପଣଙ୍କ ଆଧାର ସେଡ଼ିଂଟା ଆକ୍ଟିଭ୍ ଅଛି କି ନାହିଁ, ସେଇଟା ବି ଆପଣ କରିପାରିବେ। ନହେଲେ ମୁଁ ବ୍ୟାଙ୍କରେ ଆଧାର ସେଡ଼ିଂର ପୁରା ଗୋଟେ ପ୍ରପର୍ ଭିଡ଼ିଓ କରିଛି, ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ମାନେ ଦୁଇଟା ଉପାୟ। ଫାଷ୍ଟ ଷ୍ଟେଟସ୍ ଆପଣ ଦେଖିବେ, ତାପରେ ଆପଣଙ୍କ ବ୍ୟାଙ୍କର ସ୍ଥିତି ଯାଞ୍ଚ କରିବେ, ଠିକ୍ ଅଛି? ଯଦି ସବୁ ଠିକ୍ ଅଛି, ତାପରେ ବି ଆପଣଙ୍କୁ ଫିର୍ ବି ଆସିନାହିଁ, ଶେଷରେ ଆପଣ ଅଭିଯୋଗ ପୋର୍ଟାଲକୁ ଯାଇ ଅଭିଯୋଗ କରିପାରିବେ। ତ ଆପଣ ତାପରେ ଆପଣ ଏଇ ଯେଉଁ ଅଭିଯୋଗ ଅଛି, ସେଠି ଯାଇକରି ଆପଣ ପୁରା ଡିଟେଲ୍ସରେ ଯାହା ଯାହା ପ୍ରୋବ୍ଲେମ୍, କି ଆପଣଙ୍କୁ ଚାରିଟା କିସ୍ତି ମିଳିଛି କି ତିନିଟା କିସ୍ତି ମିଳିଛି, ତା ପର କିସ୍ତି ମିଳିଲାନି, କ'ଣ ପାଇଁ ମିଳିଲାନି, ରିଜେକ୍ଟରେ ବି ଦେଖିବେ, ରିଜେକ୍ଟ ଲିଷ୍ଟ ବି ଚେକ୍ ଥରେ କରିଦେବେ ଆଉ ଟିକେ କିଛି ଦିନ ପରେ। ତାପରେ ଅଭିଯୋଗଟି ଦାଖଲ କରିବେ। ଅଭିଯୋଗ ଦାଖଲ ପରେ ସେମାନେ ରିପ୍ଲାଏ ଦେଉଛନ୍ତି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣଙ୍କୁ ଏସବୁରୁ କିଛି ଭାବୁଛନ୍ତି ମିଳିବନି, ତାହେଲେ ଆପଣ ଏଇ ଯେଉଁ ହେଲ୍ପଲାଇନ୍ ନମ୍ବର ଗଭର୍ଣ୍ଣମେଣ୍ଟର 14678, ସେଠିକୁ କଲ୍ କରିକିରି ଆପଣ ପୁରା ତଥ୍ୟଟି ପାଇପାରିବେ କି ଆପଣ କ'ଣ ହେଇଛି, ଆପଣଙ୍କର କେଉଁଠି ଆବେଦନ ରହିଲା କିମ୍ବା ଯେଉଁ ଅଭିଯୋଗର ଷ୍ଟେଟସ୍ଟି କ'ଣ କ'ଣ ହେବ। ତ ଦେଖନ୍ତୁ, ମୁଁ ଆଉ ଗୋଟେ କଥା କ୍ଲିଅର୍ କରିଦେଉଛି। ବହୁତ ଜଣ ପାଇ ବି ନଥିଲେ, ମାନେ ଯେଉଁମାନେ ସ୍କଲାରସିପ୍ କହିକିରି କଟି ଯାଇଥିଲା, ସେମାନେ ଏଇଥରକ ପାଇଛନ୍ତି ଆଜ୍ଞା, ପ୍ରୁଫ୍ ବି ଅଛି। ଆଉ ଗୋଟେ କଥା ଆଜ୍ଞା, ଯେଉଁମାନଙ୍କର ଏସବିଆଇ ବ୍ୟାଙ୍କ, ଠିକ୍ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେଥିରେ ଦେଖନ୍ତୁ, ବହୁତ ଜଣଙ୍କୁ ଡିଜିଟାଲି ରୁପି ୱାଲେଟ୍ରେ ଏମିତି ଆସିଥିବ। ମୋର ଜଣେ ସବସ୍କ୍ରାଇବର, ସିଏ 6ଟା 26ରେ ତାଙ୍କୁ ଏଇ ମେସେଜଟି ଆସିଥିଲା। ସେମାନେ ସିଏ ମୋତେ ଦେଇଛନ୍ତି କି ତାଙ୍କର ଏଇଟା ଲେଖା ହେଇଛି, "INR 5000 has been credited on 28/8/26 to your digital rupee wallet", ଯେଉଁଥିରେ ତାଙ୍କର, ମୁଁ ଏଇଟା ଶୁଣିଥିଲି, ତାଙ୍କୁ ବ୍ୟାଙ୍କ ଡକା ହେଇଥିଲା। ଅଲରେଡ଼ି ତାଙ୍କର ଡିଜିଟାଲ ରୁପି ୱାଲେଟ୍ ଖୋଲା ହେଇଥିଲା। ଆଉ ଏଇଟା ୱାଲେଟ୍କୁ ଯାଉନି ଆଜ୍ଞା, ସିଧା ଆପଣ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ଆସିଯିବ। ଆଉ ଯଦି ଏମିତି ଆସିନି, ତାହେଲେ ମେସେଜଟି ଯଦି ଆଇଛି, କିଛି ସମୟ, ମୁଁ କହିଲି ଯେମିତି 24ରୁ 48 ଘଣ୍ଟା ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। କାହିଁକିନା ବହୁତ ଜାଗାରେ ଅଟକି ଯାଇଥାଇପାରେ, ବ୍ୟାଙ୍କ ସର୍ଭିସ୍ ଯୋଗୁରୁ ପ୍ରୋବ୍ଲେମ୍ ଥାଇପାରେ କିମ୍ବା ନେଟୱାର୍କର ଇସ୍ୟୁ ଥାଇପାରେ, କିଛି ବି ଆଜ୍ଞା। ଏମିତି ନାହିଁ କି ଜଣେ ଏଠୁ ପଠେଇଲା, ସେପଟେ ଜଣେ ପାଇଗଲା, ସେମିତି ନାହିଁ। ବହୁତ ସାରା ସର୍ଭିସର ପ୍ରୋବ୍ଲେମ୍ ଥାଇପାରେ। ତ ସେଥିପାଇଁ ଆପଣ 24ରୁ 48 ଘଣ୍ଟା ୱେଟ୍ କରନ୍ତୁ। ତାପରେ ବ୍ୟାଙ୍କ ଯାଇ ପରାମର୍ଶ କରନ୍ତୁ। ତାପରେ ଆପଣଙ୍କ ବ୍ୟାଙ୍କର ଷ୍ଟେଟସ୍ଟି ଦେଖନ୍ତୁ କି ଆପଣଙ୍କର ବ୍ୟାଙ୍କରେ ଆଧାର ସିଡ୍ ଥିଲା କି ନାହିଁ, ଡିବିଟି ଏନାବଲ୍ ଥିଲା କି ନାହିଁ, କି ଆପଣଙ୍କ ମୋବାଇଲ୍ ନମ୍ବର ଚେଞ୍ଜ କରିଦେଇଛନ୍ତି କି, କିଛି ବି ହେଇଥାଇପାରେ। ତାପରେ ଯାଇକି ଅଭିଯୋଗ କରନ୍ତୁ, ଯେମିତି ହେଲେ ଆପଣଙ୍କୁ ଫଳ ମିଳିବ। ଇଏ ଥିଲା ଆପଣଙ୍କର ଉପାୟ, ଯଦି ଆପଣଙ୍କୁ ସୁଭଦ୍ରା ଟଙ୍କାଟି ଏପର୍ଯ୍ୟନ୍ତ ଆସିନାହିଁ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆହୁରି କିଛି ନୂଆ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇବି। ସେଥିପାଇଁ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।